ମାର୍ଚ୍ଚ 8 ତାରିଖ ମିଳିବ ସୁଭଦ୍ରା ଟଙ୍କା। ଏକାଥରକେ 2ଟି କିସ୍ତିର ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀମାନଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀମାନଙ୍କୁ 2ଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଏହି କିସ୍ତି ଟଙ୍କା ପାଇବାକୁ ହେଲେ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଏ ନୂଆ ହିତାଧିକାରୀମାନଙ୍କୁ ଆବେଦନ କରିବାର ସମୟ ନଭେମ୍ବର 1ରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ଆବେଦନ କରିହେବ। ଯଦି ଦେଖିବା ପୁରୁଣା ହିତାଧିକାରୀ 2ଟି କିସ୍ତିର ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି ଟଙ୍କା କେବେ ଆସିବ ସରକାର ଏନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଖୁସି ଖବର, କମିଲା ଏଲ୍ପିଜି ଦର। ଏଣିକି ମାସ ଆରମ୍ଭରୁ ଖୁସି ଖବର, କମିଲା ଏଲ୍ପିଜି ଦର। ଜାଣନ୍ତୁ କେତେ ଟଙ୍କା ହ୍ରାସ ହେଲା। ଆଜିଠାରୁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତି ମାସର ପ୍ରଥମ ତାରିଖ ତୈଳ ବିପଣନ କମ୍ପାନୀଗୁଡ଼ିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଥାନ୍ତି। ଚଳିତ ମାସରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 4.5ରୁ 6.5 ଟଙ୍କା ହ୍ରାସ କରିଛନ୍ତି। ତେବେ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଖବର, ରାସନ ଚାଉଳକୁ ନେଇ ବଡ଼ ଖବର। ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଇକେୱାଇସି କରିନଥିବା ହିତାଧିକାରୀମାନଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶମାନ ଜାରି ହୋଇନାହିଁ। ଅର୍ଥାତ୍ ରାସନ କାର୍ଡ ହିତାଧିକାରୀମାନେ ପୂର୍ବ ଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ଇକେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ସେହିପରି କୌଣସି ଅପଡେଟ୍ ଆସିନାହିଁ। ଗତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇକେୱାଇସି କରିନଥିବା ହିତାଧିକାରୀମାନଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଭାରତକୁ ଫେରିଲା 64,000 କିଲୋ ସୁନା। ଆର୍ବିଆଇ ନେଲା ବଡ଼ ନିଷ୍ପତ୍ତି। ଦେଶର ଅର୍ଥନୈତିକ ସୁରକ୍ଷା ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଗତ 6 ମାସ ମଧ୍ୟରେ ଆର୍ବିଆଇ ବିଦେଶରେ ଥିବା 64,000 କିଲୋଗ୍ରାମ ଅର୍ଥାତ୍ 64 ଟନ୍ ସୁନା ଭାରତ ପ୍ରତ୍ୟାବର୍ତ୍ତନ କରିଛି। ଏହାକୁ ଭାରତର ଅର୍ଥନୈତିକ ସ୍ୱାଧୀନତା ଏବଂ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମନ୍ଦିର ଭିତରେ ଦଳାଚକଟାରେ 9 ମୃତ। ମନ୍ଦିର ଭିତରେ ରକ୍ତର ବନ୍ୟା। ଦର୍ଶନ ପାଇଁ ଦଳାଚକଟା। ଚାପି ହୋଇ ପ୍ରଭୁଙ୍କ ସାମ୍ନାରେ ମରିଗଲେ 10 ଜଣ ଭକ୍ତ। ପ୍ରଭୁଙ୍କ ଦର୍ଶନ କରିବାକୁ ଯାଇ ପ୍ରାଣ ହରାଇଲେ ଭକ୍ତ। ଏକାଦଶୀ ପାଇଁ ମନ୍ଦିର ଭିତରେ ଲାଗିଥିଲା ଭିଡ଼, ଆଉ ସେହି ଭିଡ଼ ଭିତରେ ଚାପି ହୋଇ ମରିଗଲେ 10 ଜଣ ଭକ୍ତ। ହଁ ଆଜ୍ଞା, ଶନିବାର ଦିନ ଏକାଦଶୀ ଅବସରରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବଡ଼ ଦଳାଚକଟା ଘଟଣା ଘଟିଛି।